କଟକର ଏକ ଘରୋଇ କଲେଜରୁ ପ୍ରଥମେ 12 ଜଣ ଓ ପରେ ସମ୍ପୃକ୍ତ କଲେଜରୁ ପୁଣି 13 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଉ ଏକ ଶିକ୍ଷାନୁଷ୍ଠାନରୁ 17 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଉକ୍ତ ଶିକ୍ଷାନୁଷ୍ଠାନର 17 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସିଏମ୍ସି ସୂତ୍ରରୁ ଜଣାପଡ଼ିଛି। ଆକ୍ରାନ୍ତମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜଣାପଡ଼ିଛି। ଗତକାଲି କଟକ ମହାନଗର ନିଗମ ଅଞ୍ଚଳରୁ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 1 ରହିଛି। ଏଣେ ସିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଛି, ଏସବୁ ଭିତରେ କଟକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ନିହାତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତେବେ ଯେଉଁଭଳି ଭାବେ କଟକରୁ ପୂର୍ବରୁ ଯଦି କହିବା ଯେ ପୂର୍ବରୁ କିଭଳି ଭାବେ 12 ତାପରେ କ୍ରମାନ୍ୱୟରେ ପୁଣି 17 ଏବଂ ଆଜି ଯାହା ସୂଚନା ଆସୁଛି ପୁଣି ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ 17 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେବେ କୋଟି ନା କୋଟି ଏ ସମସ୍ତଙ୍କୁ ଚିନ୍ତାରେ ମଧ୍ୟ ପକାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କରୋନା ଗ୍ରାଫ ଦେଖିବା ଧୀରେ ଧୀରେ ପୁଣି ଉପରମୁହାଁ ହେଉଛି ଏବଂ କଟକ ସହର କଥା ଦେଖିବା, କାଲି କଟକ ସହର ମଧ୍ୟ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତା ଭିତରେ ଦେଖିବା ଗୋଟେ ଶିକ୍ଷାନୁଷ୍ଠାନ ରହିଛି, ଯେଉଁ ଶିକ୍ଷାନୁଷ୍ଠାନରୁ 13 ଜଣ ଚିହ୍ନଟ ହୋଇଥିଲେ, ତା ପୂର୍ବରୁ ମଧ୍ୟ 12 ଜଣ ଚିହ୍ନଟ ହୋଇଥିଲେ। ଯଦି କହିବା ସେଇ ଗୋଟିଏ ଶିକ୍ଷାନୁଷ୍ଠାନ 25 ଜଣ ପାଖାପାଖି ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି ଏବଂ ସ୍ୱାବ୍ ଟେଷ୍ଟ ପାଇଁ କାଲି କହିବା କାଲି ପୁଣି ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ଆଜି ଭଳି ତାଙ୍କ ରିପୋର୍ଟ ଆସିବ। ଆଉ ଗୋଟେ ବଡ଼ କଥା ହଉଛି, କାଲି ରାତିରେ ଆଉ ଗୋଟିଏ ସିଏମ୍ସି ସୂଚନା ଦିଆଯାଇଥିଲା କି ଆଉ ଗୋଟେ ଶିକ୍ଷାନୁଷ୍ଠାନରୁ ପାଖାପାଖି 17 ଜଣଙ୍କ ପଜିଟିଭ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟ ଆଜି କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଯାହା କୁହାଯାଉଛି ଜଣଙ୍କର ଲକ୍ଷଣ ଦେଖାଯାଇଥିଲା, ତାପରେ ତାଙ୍କ ଟେଷ୍ଟ ରହିଥିଲା, ତାହା ତାଙ୍କ ସଂପର୍କ ଯେଉଁ ଆସିଥିଲେ ତାଙ୍କର ଟେଷ୍ଟ ମଧ୍ୟ କରିଥିଲେ, ପାଖାପାଖି 31 ଜଣ ଟେଷ୍ଟ ରହିଥିଲା, 31 ଜଣଙ୍କ ଭିତରେ 17 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଆଜିଠାରୁ ସେ ଯୋଉ 17 ଜଣଙ୍କ ସାଙ୍ଗରେ ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନଙ୍କ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ କହିବେ ଆଉ ସେମାନଙ୍କ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ବଡ କଥା ହଉଛି, କାଲି ଗୋଟିଏ ଦିନରେ କଟକ ସହରରେ 1100 ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଆଜି ତାର ରିପୋର୍ଟ ଆସିବ ଏବଂ ତାର କେତେ ରିପୋର୍ଟ ପଜିଟିଭ ଆସୁଛି ତାକୁ ମଧ୍ୟ ଅପେକ୍ଷା କରିଛି। ସେମିତି ଗୋଟେ ବଡ କଥା ହଉଛି, ଯେତେବେଳେ 2 ଅଙ୍କ ଛୁଉନଥିଲା କଟକ ସହର, ଗତ ଦେଖିବା 3 ଦିନ ହବ 2 ଅଙ୍କରୁ ଉର୍ଦ୍ଧ ଛୁଉଁଛି ଏବଂ କାଲି ମଧ୍ୟ ରାଜ୍ୟରେ ଦେଖିବା 20 ଅଙ୍କ ଛୁଇଁଥିଲା କଟକରେ ଏବଂ କଟକ ଆସିଥିଲା। ତ ବଡ କଥା ହଉଛି, କୋଉଠି ନା କୋଉଠି ଲୋକ ଖାମିଖିଆଲ ମନବୃତ୍ତି, ଆଉ ଗୋଟେ ହଉଛି ଯେଉଁଭଳି ପଦକ୍ଷେପ ଗଲା ଆସିଲା ବେଳେ ଏଣ୍ଟ୍ରି ବେଳେ ଯୋଉ ସାନିଟାଇଜ କଥା କହିବା, ମାସ୍କ କଥା କହିବା, ତା ସହିତ ଥର୍ମାଲ ସ୍କାନିଂ କଥା କହିବା, ସେଗୁଡିକୁ ଗୁରୁତ୍ୱ ସହିତ ନେଉନାହାନ୍ତି, ଯାହାଫଳରେ ଘଟଣା ଦେଖିବାକୁ ମିଳୁଛି। ତେବେ ବିଶ୍ୱଜିତ, ପୂର୍ବରୁ ଘରୋଇ କଲେଜରୁ ପ୍ରଥମେ 12, ତାପରେ ସମ୍ପୃକ୍ତ କଲେଜରୁ ପୁଣି 13 ଏବଂ ଆଜି ଯାହା ସୂଚନା ଆସୁଛି ଯେ ଆଉ ଏକ ଶିକ୍ଷାନୁଷ୍ଠାନରୁ 17 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱଜିତ, ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କେତେ ଦୂର ଚାଲିଛି? କାହିଁକି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ କାହା କାହା ସହିତ ମିଶିଥିଲେ, କେଉଁ ଜାଗାକୁ ଯାଇଥିଲେ, ଘର ସହିତ ସେମାନଙ୍କର ଲିଙ୍କ ରହିଛି ନା ନାହିଁ। ତେବେ ଯଦି ସେମାନେ ବାହାରେ କାହା ସହିତ ମିଳାମିଶା କରିଥାନ୍ତି, ତେବେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ହୋଇପାରେ, ଏହା ଆକଳନ କରାଯାଇପାରେ। ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ଶିକ୍ଷାନୁଷ୍ଠାନ ଚିହ୍ନଟ କରାଯାଇଥିଲା, ପାଖାପାଖି 300 ପିଲା ଥିଲେ, ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି ଏବଂ ଯାହା ସୂଚନା ରହିଥିଲା ପାଖାପାଖି ସେମାନଙ୍କ ଭିତରୁ 25 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି ଏବଂ କାଲି ମଧ୍ୟ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ ତାଙ୍କର ରିପୋର୍ଟ ଆଜି ଆସିବ। ଗୋଟେ ବଡ କଥା ହେଉଛି, ଯୋଉମାନେ ଚିହ୍ନଟ ହୋଇଛି ପଜିଟିଭ ସେମାନେ ଗୋଟିଏ ହଷ୍ଟେଲ ରୁହନ୍ତି, ଅନ୍ତବାସୀ ଅଟନ୍ତି, ତେଣୁ ସେ ବାହାରକୁ ଯାଇନାହାନ୍ତି। ତେଣୁ ଗୋଟିଏ କଥା ହେଉଛି, ସେଇ ହଷ୍ଟେଲ ଭିତରେ ହିଁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଯୋଉ ଛାତ୍ରଛାତ୍ରୀ ଆସନ୍ତି, ଡେସ୍କଲାର ପିଲା ଅଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଗୋଟେ ବଡ କଥା ହେଉଛି, ଅନ୍ୟ ଯୋଉ କଲେଜ କାଲି 17 ଜଣ ଚିହ୍ନଟ ହୋଇଛନ୍ତି ତାଙ୍କର, ସେମାନେ ମଧ୍ୟ ଗୋଟିଏ କଲେଜରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି, କିନ୍ତୁ ବଡ କଥା ସେମାନେ କର୍ମଚାରୀ ହୁଅନ୍ତି କଲେଜର କର୍ମଚାରୀ, ସେଥିପାଇଁ ତାଙ୍କର ଅଧିକରୁ ଅଧିକ କଣ୍ଟାକ୍ଟ କରାଯାଏ ଯେହେତୁ ସେମାନେ ବାହାରକୁ ଯାଆନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛି, ଜିଲ୍ଲା ପ୍ରଶାସନ ପାଇଁ ହଉ ବା କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ହଉ, କୋଉଠି ନା କୋଉଠି ଢିଲାପଣ ବା ଅସାବଧାନତା ଯୋଗୁଁ ଏଇ ଘଟଣା ଘଟୁଛି। କାଲି ଗୋଟିଏ ଦିନରେ 1100 ଟେଷ୍ଟ ପଜିଟିଭ, 1100 ସ୍ୱାବ୍ ଟେଷ୍ଟ ହୋଇଛି, ଆଜି ତା ରିପୋର୍ଟ ଆସିବ, ତାଠୁ କେତେ ପଜିଟିଭ ଆସୁଛି ତାକୁ ଅପେକ୍ଷା କରିଛି ସିଏମ୍ସି। ଗୋଟେ ବଡ କଥା, ଆଜି ପୁଣି ଯୋଉ 17 ଜଣ ଚିହ୍ନଟ ହୋଇଛନ୍ତି କର୍ମଚାରୀ ଅନ୍ୟ କଲେଜରେ, ତାଙ୍କର ମଧ୍ୟ କଣ୍ଟାକ୍ଟ ଆରମ୍ଭ କରାଯିବ। ତେବେ ବିଶ୍ୱଜିତ, କୋଉଠି ନା କୋଉଠି ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଯେଉଁ ଘରୋଇ କଲେଜ କଥା କହିବା କିମ୍ବା ଆଜି ଯେଉଁ ଶିକ୍ଷାନୁଷ୍ଠାନରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କ ଖ୍ୟାମଖ୍ୟାଲି ମନୋଭାବ ଏବଂ ଅବହେଳା ଯୋଗୁଁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା କି? ନିଶ୍ଚିତ ଭାବରେ ମୁଁ ଯାହା ପୂର୍ବରୁ କହୁଥିଲି କି ଯୋଉ ପଦକ୍ଷେପ ନେବା କଥା, ଶିକ୍ଷାନୁଷ୍ଠାନ ଯେହେତୁ ବାହାରୁ ପିଲା ଆସୁଛନ୍ତି, ପୁଣି ପିଲାମାନେ ରହୁଛନ୍ତି ସେଠି, ଛାତ୍ରଛାତ୍ରୀମାନେ ଆରମ୍ଭ କରି ଅଭିଭାବକ ମାନେ ଆସୁଛନ୍ତି ଛାଡ଼ିବା ପାଇଁ, ତାଠାରୁ ବଡ କଥା ହଉଛି ସେ ଯୋଉ ପଦକ୍ଷେପ ନେବା କଥା, ଏଣ୍ଟ୍ରି ସମୟରେ ଯେମିତି ଥର୍ମାଲ ସ୍କାନିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଏବଂ ଯୋଉ ରୁମ୍ ଗୁଡେ ପାଠ ପଢା ହଉଛି ଯୋଉ ପିଲାମାନେ ରହୁଛନ୍ତି ତାକୁ ପ୍ରତିଦିନ ସାନିଟାଇଜ କରାଯାଆନ୍ତା, ହୁଏତ ଏଇ ଘଟଣା ଘଟିଯାଇଥାନ୍ତା। ଆଉ ଯଦି କହିବା ତା ପୂର୍ବରୁ ଯଦି ଥର୍ମାଲ ସ୍କାନିଂ କରାଯାଇଥାନ୍ତା, ହୁଏତ ଜଣେ ଯଦି ପଜିଟିଭ ହୁଏ ତା ଜଣା ଜଣା ପଡ଼ିଥାନ୍ତା ଥର୍ମାଲ
କିଛିଦିନ ତଳେ ତାପରେ ଯୋଉ ଟେମ୍ପରେଚର କଥା ତାହା ମଧ୍ୟ ଜାଣିଯାଇଥାନ୍ତା କିନ୍ତୁ କୋଉଠି ନା କୋଉଠି ଖ୍ୟାମଖ୍ୟାଲ ମନୋବୃତ୍ତି କହିପାରିବା ନାହିଁ ତ ଅଜଣାନ୍ତରେ ହଉ କିନ୍ତୁ ଗୋଟେ ବଡ କଥା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ନିଶ୍ଚିତ ଭାବରେ କଟକ ସହରରେ ଲୋକମାନଙ୍କର ଭୟ ଭୟ ରହୁଛି ପିଲା ଛାତ୍ରଛାତ୍ରୀ ମାନେ ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ପାଠ ପଢିବା ପାଇଁ ଅନ୍ୟ କଲେଜ ମାନଙ୍କ ଅଭିଭାବକ ମାନେ ଚିନ୍ତା ରହିଛନ୍ତି କି ଗୋଟିଏ କଲେଜ ଯଦି ଏତେ ସଂଖ୍ୟା ପଜିଟିଭ ବାହାରୁଛି ସେମାନେ ମଧ୍ୟ ଅନିଚ୍ଛା ପ୍ରକାଶ କରିବେ ପିଲାମାନଙ୍କୁ ପଠେଇବା ପାଇଁ ପାଠ ପଢିବାକୁ ପାଠପଢା ମଧ୍ୟ ଗୋଟେ ବଡ ବାଧା ସୃଷ୍ଟି ହବ ଦେଖନ୍ତୁ ଗୋଟେ କଥା ହଉଛି ଯୋଉ ପଦକ୍ଷେପ ନେଇଛି ରାଜ୍ୟ ସରକାର କୁହନ୍ତୁ କେନ୍ଦ୍ର ସରକାର କୁହନ୍ତୁ ସବୁବେଳେ ସେ କୁହନ୍ତି ଯେପର୍ଯ୍ୟନ୍ତ ଟିକା ନ ନେଇଛନ୍ତି ସମସ୍ତେ ସେପର୍ଯ୍ୟନ୍ତ ସମସ୍ତେ ଯୋଉ ମାସ୍କ ସାନିଟାଇଜର ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଦ୍ୱିତୀୟ ହାଏଷ୍ଟ ଥିଲା ଅର୍ଥାତ୍ ଗଞ୍ଜାମ ପରେ କଟକ ଇପିକ୍ ପଏଣ୍ଟ ଥିଲା କରୋନାର ଏହା ମଧ୍ୟ କୁହାଯାଉଥିଲା ତେବେ ଏଭଳି ଖବର ଆସିବା ପରେ କଟକରୁ ଯେଭଳି ଭାବେ ପ୍ରଥମେ 12 ତାପରେ 13 ପୁଣି 17 ଏସବୁ ଖବର ଆସିଲା ପରେ କଟକବାସୀ କେତେ ସଚେତନ ହେଲେଣି କାହିଁକିନା ବର୍ତ୍ତମାନ ସମୟରେ ସଚେତନ ଏବଂ ସୁରକ୍ଷିତ ରହିବା ହେଉଛି ନିତ୍ୟାନ୍ତ ଆବଶ୍ୟକ ଦେଖନ୍ତୁ ଲୋକ ତ ସଚେତନ ହେଉନାହାନ୍ତି ଯାହାଫଳରେ ଆପଣ ଦେଖୁଛନ୍ତି ଅଧା ମାସ୍କ ପିନ୍ଧି ଲୋକ ବୁଲୁଛନ୍ତି ମାସ୍କ ପିନ୍ଧୁନାହାନ୍ତି ଭିଡ଼ ଭିତରକୁ ଯାଉଛନ୍ତି ବଡ କଥା ହଉଛି ଲୋକ ସଚେତନ ନ ହେବେ ନିଶ୍ଚିତ ଭାବରେ ଏ ଲୋକଙ୍କ ଉପରେ ପ୍ରଭାବ ପଡିବ ଏବଂ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ କହୁଛନ୍ତି ଟୀକା ସହିତ ଆମକୁ ସବୁ ସାବଧାନତା ମାନିବାକୁ ପଡିବ କିନ୍ତୁ ଲୋକ ଟୀକା ନେଇନାହାନ୍ତି ତାପରେ ମଧ୍ୟ ଅସାବଧାନତା ଯେମିତି ମାସ୍କ ୟୁଜ୍ କରୁନାହାନ୍ତି ଅଧା ମାସ୍କ ପିନ୍ଧି ବୁଲୁଛନ୍ତି ଏବଂ ଭିଡ଼ ଭିତରକୁ ଯାଉଛନ୍ତି ସପିଂ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି କେଉଁଠି ନା କେଉଁଠି ଲୋକ ମଧ୍ୟ ଖାମଖିଆଲ ହୋଇଯାଇଛନ୍ତି ତା ଭିତରେ ସେଥିପାଇଁ କଟକ ସହରରେ ଧୀରେ ଧୀରେ ପୁଣି କରୋନା ଗ୍ରାଫ ଉପର ମୁହାଁ ହେଉଛି ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଯାହା ସେ କହୁଥିଲେ ଯେ ସମସ୍ତଙ୍କୁ ସଚେତନ ଏବଂ ସୁରକ୍ଷିତ ରହିବାର ସମୟ ଆସିଛି ଯେଉଁଭଳି ଭାବେ କଟକରୁ ଏକ ଘରୋଇ କଲେଜରୁ ପ୍ରଥମେ 12 ତାପରେ 13 ଆଜି ପୁଣି ଆଉ ଏକ ଶିକ୍ଷାନୁଷ୍ଠାନରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି ଯାହାକି କଟକବାସୀ କାହିଁ କହିବା ପୁରା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି।